ଲୋକଙ୍କ ବିଶ୍ୱାସକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି ସୌମ୍ୟ। ଖଣ୍ଡପଡ଼ାରୁ ବିଧାୟକ ହୋଇ ରହୁଛନ୍ତି ଭୁବନେଶ୍ୱରରେ। ଅସମୟରେ ନା ଖଣ୍ଡପଡ଼ାବାସୀଙ୍କୁ ଭେଟିଛନ୍ତି ନା ସହଯୋଗ କରୁଛନ୍ତି। ଲୋକଙ୍କ ସେବା କରିବାର ପ୍ରତିଶ୍ରୁତି ଦେଇ ବିଧାୟକ ହେଲେ। ବିଶ୍ୱାସ କରି ରାଜ୍ୟ ଶାସକ ଦଳ ବିଜେଡି ତାଙ୍କୁ ଖଣ୍ଡପଡ଼ାରୁ ଟିକେଟ୍ ଦେଇ ବିଧାୟକ କରିଥିଲା। କହିଥିଲେ ଖଣ୍ଡପଡ଼ାବାସୀଙ୍କ ସୁଖ ଦୁଃଖର ସାଥୀ ହେବେ, କିନ୍ତୁ ବିଧାୟକ ହେବା ପରେ ବଦଳି ଯାଇଛି ତାଙ୍କ ଚିନ୍ତାଧାରା। ବହୁରୂପୀ ଏଣ୍ଡୁଅ ଭଳି ଏବେ ନିଜକୁ ବଦଳେଇ ଦେଇଛନ୍ତି ସମ୍ବାଦ ଖବରକାଗଜର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ ଖଣ୍ଡପଡ଼ା ଅଞ୍ଚଳର ଭୋଟରଙ୍କ ମନରେ ସୃଷ୍ଟି ହେଲାଣି ଅସନ୍ତୋଷ। ଲୋକଙ୍କ ଅଭିଯୋଗ ପ୍ରକାରରେ ଖଣ୍ଡପଡ଼ା ଲୋକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ସୌମ୍ୟ। ନିଜ ରାଜନୈତିକ ଫାଇଦା ଏବଂ ସ୍ୱାର୍ଥ ପାଇଁ ବିଧାୟକ ହୋଇଛନ୍ତି, କିନ୍ତୁ ନିଜ ଅଞ୍ଚଳର ଲୋକଙ୍କୁ ନା କେବେ ଭେଟିଛନ୍ତି ନା କେବେ ସମସ୍ୟା ଶୁଣିଛନ୍ତି। କହିବାକୁ ଗଲେ ସମ୍ପୂର୍ଣ୍ଣ ସ୍ୱାର୍ଥପର ବିଧାୟକ ପାଲଟି ଯାଇଛନ୍ତି ବାବୁ ସୌମ୍ୟ ପଟ୍ଟନାୟକ, ଯାହାକୁ ନେଇ ନିଜ ନିର୍ବାଚନ ମଣ୍ଡଳୀର ଲୋକେ ସୌମ୍ୟଙ୍କୁ ଏବେ ଅନେକ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଚର୍ଚ୍ଚା ହେଉଛି ନିଜ ସ୍ୱାର୍ଥ ହାସଲ ପାଇଁ ବିଜେଡିରେ ଶରଣ ପଶି ବିଧାୟକ ହେଲେ ସୌମ୍ୟ, କିନ୍ତୁ ବିଧାୟକ ହେବା ପରେ ତାଙ୍କୁ ମନ୍ତ୍ରୀ ପଦର ଲୋଭ ଲାଗିଥିଲା, ଯାହା ସମ୍ଭବ ହେଲା ନାହିଁ। ଆଉ ଏହାପରେ ଦଳ ଭିତରେ ଥାଇ ଦଳୀୟ ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଏବଂ ସରକାରକୁ ସମାଲୋଚନା କରିବା ଆରମ୍ଭ କରିଥିଲେ ଖଣ୍ଡପଡ଼ା ବିଧାୟକ। ଏପରିକି ସେ ଯେଉଁ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଛନ୍ତି ସେଠିକାର ଲୋକଙ୍କ କଥା ଶୁଣିବାକୁ ମଧ୍ୟ କେବେ ଇଚ୍ଛା କରିନାହାନ୍ତି ବୋଲି ଅଭିଯୋଗ ହୋଇଛି। ବିଶେଷ କରି କୋଭିଡ୍ର ପ୍ରକୋପ ହେଉ କି ବନ୍ୟା ସମୟରେ ଖଣ୍ଡପଡ଼ାବାସୀଙ୍କ ନିକଟରେ କେବେ ମଧ୍ୟ ଠିଆ ହୋଇନାହାନ୍ତି ସୌମ୍ୟ। ବିଧାୟକ ହୋଇଥିଲେ ବି ତାଙ୍କୁ ବିପତ୍ତି ସମୟରେ ଖଣ୍ଡପଡ଼ା ଲୋକ କେବେ ଦେଖିନଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏପରିକି କିଛି ଟାଉଟରଙ୍କ ଜରିଆରେ ଖଣ୍ଡପଡ଼ାକୁ ଲୁଟିବାକୁ ବାବୁ ସୌମ୍ୟ ଯୋଜନା କରିଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଶୁଣିବାକୁ ମିଳିଛି। ଏଥିସହ ଖଣ୍ଡପଡ଼ାର ବିକାଶ ପାଇଁ ସରକାରକୁ ଜଣେ ବିଧାୟକ ହିସାବରେ କୌଣସି ପ୍ରସ୍ତାବ ଦେଇନଥିବା ଖୋଦ୍ ଖଣ୍ଡପଡ଼ାର ସ୍ଥାନୀୟ ଲୋକେ ହିଁ କହିଛନ୍ତି। ଆଲୋଚନା ହେଉଛି ପୂର୍ବରୁ ମଧ୍ୟ ସୌମ୍ୟ ନିଜ ରାଜନୈତିକ ଭବିଷ୍ୟତ ଏବଂ ସ୍ୱାର୍ଥ ପାଇଁ ଅନେକବାର ରୂପ ବଦଳାଇବାରେ ମାଷ୍ଟର ସାଜି ସାରିଛନ୍ତି। ସମ୍ପ୍ରତି ମଧ୍ୟ ତାଙ୍କର ସମାନ ରୂପ ସାମ୍ନାକୁ ଆସିଛି। ତେବେ ଏହାରି ଭିତରେ ନିଜର ଦୁର୍ନୀତିର ଦାଗ ଲିଭାଇବାକୁ ଖଣ୍ଡପଡ଼ା ବିଧାୟକ ଏଭଳି ତଥ୍ୟବିହୀନ ଖବରକୁ କଡ଼ାଅସ୍ତ୍ର କରିଛନ୍ତି ଏବଂ ମିଛ ଖବର ପଛରେ ପଡ଼ି ନିଜକୁ ସଚ୍ଚା ବୋଲି ଦର୍ଶାଇବାକୁ ଉଦ୍ୟମ କରୁଛନ୍ତି, ଯାହା ଆଦୌ ସଫଳ ହେବନି ଏବଂ ଅସଲ ରୂପ ପଦାରେ ପଡ଼ିସାରିଛି ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି। ରିପୋର୍ଟ ରାଇଜିଂ ଓଡ଼ିଶା।